9 ଜଣ ହେଲେ ଏକାଥରେ ଗର୍ଭବତୀ। ହଁ ଆଜ୍ଞା, ଏଇ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ପରି ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନିହାତି ଭାବେ ଏହା ହେଉଛି ଏକ ସତ୍ୟ ଘଟଣା। ଏ ଘଟଣାଟି ଘଟିଛି ଯୁକ୍ତରାଷ୍ଟ୍ର ଆମେରିକାର ପୋର୍ଟଲ୍ୟାଣ୍ଡ ସହରରେ ଥିବା ମେନ୍ ମେଡିକାଲ ସେଣ୍ଟର ଡେଲିଭରି ୟୁନିଟରେ କାମ କରୁଥିବା 9 ଜଣଙ୍କ ନର୍ସ ଭିତରେ। ଆସନ୍ତା ଏପ୍ରିଲରୁ ଜୁଲାଇ ମଧ୍ୟରେ ସେମାନେ ପ୍ରସବ କରିବେ। ଉକ୍ତ ନର୍ସ ମାନେ ଧାଡିରେ ଛିଡା ହୋଇଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ମେଡିକାଲ କର୍ତ୍ତୃପକ୍ଷ ଏହା ପୋଷ୍ଟ କରିଥିଲେ। ଫଟୋରେ ନର୍ସ ମାନେ କାର୍ଡ ପକାଇଛନ୍ତି, ଯେଉଁଥିରେ ସେମାନଙ୍କ ଡେଲିଭରି ତାରିଖ ଉଲ୍ଲେଖ ରହିଛି। ଏହି ନର୍ସ ମାନେ ମେଡିକାଲ ୟୁନିଫର୍ମରେ ଉଠାଇଥିବା ଫଟୋ ସୋସିଆଲ ମିଡିଆରେ ବେଶୀ ଭାବେ ଭାଇରାଲ ହୋଇଛି। ସେମାନଙ୍କ ପ୍ରତି ମେଡିକାଲ କର୍ତ୍ତୃପକ୍ଷ ଖୁବ୍ ଯତ୍ନବାନ ଥିବା ସହ ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯିବା ମଧ୍ୟ କୁହାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏହାକୁ ବେବି ମାନଙ୍କ ସମାରୋହ ବୋଲି ସମ୍ବୋଧନ କରିଛନ୍ତି। ସମସ୍ତେ ପ୍ରସବକାଳୀନ ଛୁଟିରେ ରହିଲେ ଯେପରି କାମରେ ବାଧା ନ ଉପୁଜିବ ସେଥିପ୍ରତି ପୂର୍ବ ପ୍ରସ୍ତୁତି ସରିଛି। ଉକ୍ତ ନର୍ସମାନଙ୍କ ସ୍ଥାନରେ ଅନ୍ୟମାନଙ୍କୁ ନିୟୋଜିତ କରାଯିବାକୁ ମେଡିକାଲ କର୍ତ୍ତୃପକ୍ଷ ସ୍ଥିର ହୋଇଛି। ସମସ୍ତେ ଏକକାଳୀନ ଗର୍ଭବତୀ ହୋଇଥିବାରୁ ଏବଂ ପ୍ରସବ ତାରିଖ ପାଖାପାଖି ଥିବାରୁ ସମସ୍ତେ ଖୁସି ଅଛନ୍ତି। ସେମାନେ ପରସ୍ପର ପ୍ରତି ଯତ୍ନବାନ ଥିବା ସହ ସହଯୋଗ ମନୋଭାବ ରଖି କାମ କରୁଥିବା କହିଛନ୍ତି ଓ ସମସ୍ତେ ଖୁସିରେ ମଧ୍ୟ ରହିଛନ୍ତି। ଆଶା କରି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନିହାତି ଭାବେ ସେୟାର କରି ଏବେ ହିଁ ଜଣାଇ ଦିଅନ୍ତୁ।